ସମୁଦ୍ରର ଗଭୀରତାରେ ଏକ ଗଣ୍ଡଗୋଳ ଆରମ୍ଭ ହେଲା। ଏତେ ନୀରବ ଯେ ତାହା ଶୁଣାଯାଇ ପାରୁନଥିଲା, କିନ୍ତୁ ଏତେ ବିପଜ୍ଜନକ ଯେ ଏହା ସମଗ୍ର ଅଞ୍ଚଳକୁ ଜାଗ୍ରତ କରିଦେଲା। ଏବଂ ତାପରେ ସେହି ଗଣ୍ଡଗୋଳ ଏକ ନାମ ନେଇଥିଲା, ଡିଟାୱା। ଏକ ଘୂର୍ଣ୍ଣିଝଡ଼ ଯାହାକୁ କେହି କଳ୍ପନା କରିନଥିଲେ, କିନ୍ତୁ ଯାହା ସବୁକିଛି ବଦଳାଇ ଦେଲା। 26 ନଭେମ୍ବର ସକାଳେ ଶ୍ରୀଲଙ୍କାର ଦକ୍ଷିଣ ସମୁଦ୍ର ଉପରେ ମେଘଗୁଡ଼ିକ ସାଧାରଣ ଦେଖାଯାଉଥିଲା, କିନ୍ତୁ ବୈଜ୍ଞାନିକମାନେ କିଛି ଭିନ୍ନ ଲକ୍ଷ୍ୟ କରିଥିଲେ। ସମୁଦ୍ର ପୃଷ୍ଠର ତାପମାତ୍ରା ବୃଦ୍ଧି ପାଇଥିଲା, ପବନର ଦିଗ ପରିବର୍ତ୍ତନ ହେଉଥିଲା ଏବଂ ବାୟୁମଣ୍ଡଳରେ ଏକ ଅସ୍ଥିରତା ବ୍ୟାପିଥିଲା। ଏହି ପରିବର୍ତ୍ତନ ସାମାନ୍ୟ ନଥିଲା, ଏହା ଏକ ସଂକେତ ଥିଲା କିଛି ଘଟଣା ହେଉଛି, କିଛି ଅସାଧାରଣ। ସନ୍ଧ୍ୟା ସୁଦ୍ଧା ନିମ୍ନ ଚାପ କ୍ଷେତ୍ର ଦ୍ରୁତ ଗତିରେ ଗଭୀର ହୋଇଗଲା, ପବନର ବେଗ ବୃଦ୍ଧି କଲା। ଉପରେ ଥିବା ମେଘଗୁଡ଼ିକ ମଧ୍ୟରେ ଶକ୍ତି ଜମା ହେବାକୁ ଲାଗିଲା, ଯେପରି ପ୍ରକୃତି ଏକ ଅଦୃଶ୍ୟ ଅସ୍ତ୍ର ପ୍ରସ୍ତୁତ କରୁଛି। 27 ନଭେମ୍ବର ରାତିରେ ଏହି ପ୍ରଣାଳୀ ଏକ ଦେବଦେପ୍ରିୟନରେ ପରିଣତ ହେଲା ଏବଂ କିଛି ଘଣ୍ଟା ମଧ୍ୟରେ ଏକ ନୂତନ ଘୂର୍ଣ୍ଣିଝଡ଼ ଜନ୍ମ ହେଲା। ଏହାର ନାମ ହେଲା ଡିଟାୱା, ଏକ ଝଡ଼ ଯାହା ହଠାତ୍ ଉଠିଲା। ଏହା ଥିଲା ଏବଂ ଏହା ସେହି ସମୟରେ ବଢ଼ିବାରେ ଲାଗିଲା ଗତି। ବାତ୍ୟା ପ୍ରଥମେ ଶ୍ରୀଲଙ୍କାର ଉପକୂଳବର୍ତ୍ତୀ ଅଞ୍ଚଳକୁ ଆଘାତ କଲା। ମୂଷଳା ବୃଷ୍ଟି, ପ୍ରବଳ ପବନ, ଛତ ଭାଙ୍ଗି ପଡ଼ିଲା ଏବଂ ଗାଁ ଅନ୍ଧାରରେ ବୁଡ଼ିଗଲା। ନଦୀଗୁଡ଼ିକ ଉଛୁଳି ପଡ଼ିଲା, ରାସ୍ତାଗୁଡ଼ିକ ବୁଡ଼ିଗଲା। କିଛି ଲୋକ ଉଚ୍ଚା ଭୂମିକୁ ପଳାଇଗଲେ, ଅନ୍ୟମାନେ ଯେଉଁଠାରେ ଠିଆ ହୋଇଥିଲେ ସେଠାରେ ଫସିଗଲେ। ପ୍ରକୃତି ହଠାତ୍ ସ୍ପଷ୍ଟ କରିଦେଲା ଯେ ଡିଟାୱା କେବଳ ଏକ ନାମ ନୁହେଁ, ବରଂ ଏକ ଚେତାବନୀ। କିନ୍ତୁ ଏହା ଶେଷ ନଥିଲା। ଡିଟାୱା ଶ୍ରୀଲଙ୍କା ବାହାରକୁ ଚାଲିଗଲା ଏବଂ ବର୍ତ୍ତମାନ ଭାରତୀୟ କୂଳ ଆଡ଼କୁ ମୁହାଁଇ ଯାଇଥିଲା। ଚେତାବନୀ ଜାରି କରାଯାଇଥିଲା, ସମୁଦ୍ରକୁ ପ୍ରବେଶ କରନ୍ତୁ ନାହିଁ, ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକୁ ଖାଲି କରନ୍ତୁ ଏବଂ ପବନ ପ୍ରତି ସତର୍କ ରୁହନ୍ତୁ। ତାମିଲନାଡୁ ଏବଂ ପୁଡୁଚେରୀ ଉପକୂଳରେ ଚିନ୍ତା ବ୍ୟାପି ଯାଇଥିଲା। ସମୁଦ୍ର କୂଳରେ ଠିଆ ହୋଇ ମଧ୍ୟ ଏକ ଅଦ୍ଭୁତ ଭୟବାୟୁରେ ଘୋଡ଼ାଇ ହୋଇ ରହିଥିଲା। ପ୍ରତ୍ୟେକ ଝଡ଼ କେବଳ ପବନ ଏବଂ ବର୍ଷା ଆଣେ ନାହିଁ, ଏହା ମାନବ କାହାଣୀ ମଧ୍ୟ ଆଣେ। ମାଝୀମାନେ ସେମାନଙ୍କ ଡଙ୍ଗାଗୁଡ଼ିକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରୁଥିଲେ। କୃଷକମାନେ ସେମାନଙ୍କର କ୍ଷେତ ବିଷୟରେ ଚିନ୍ତିତ ଥିଲେ। ସେମାନେ ନିଶ୍ୱାସ ନେଇ ଦେଖୁଥିଲେ। ପରିବାରମାନେ ସେମାନଙ୍କର ଘରୁ ପଳାଇ ରିଲିଫ୍ ଶିବିରକୁ ଯାଉଥିଲେ। ପ୍ରତ୍ୟେକ ମୁହନ ସମାନ ଥିଲା ପ୍ରଶ୍ନ, ଏସବୁ କ'ଣ ସୁରକ୍ଷିତ ଭାବରେ ଚାଲିଯିବ? କିନ୍ତୁ କାହା ପାଖରେ ଉତ୍ତର ନଥିଲା। 29 ତାରିଖ ରାତିରେ ଡିଟାୱା ତାର ପ୍ରକୃତ ଶକ୍ତି ପ୍ରକାଶ କଲା। ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ପବନ ବହିଲା। ସମୁଦ୍ର ତରଙ୍ଗ ରାକ୍ଷସ ପରି ଉଠୁଥିଲା। ବିଦ୍ୟୁତ୍ ବିଚ୍ଛିନ୍ନ ହୋଇଗଲା। ସହର ଏବଂ ଗ୍ରାମ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା। କିଛି ସ୍ଥାନରେ ବଡ଼ ବଡ଼ ଭୂସ୍ଖଳନ, ଆକସ୍ମିକ ବନ୍ୟା। ଅନେକ ପରିବାର କେବଳ ସେମାନଙ୍କର ଆଖି ଆଗରେ ସେମାନଙ୍କର ଘର ଭାଙ୍ଗି ପଡ଼ିବାର ଦେଖିପାରିଲେ। ଡିଟାୱା ତାର ସମସ୍ତ ଭୟଙ୍କରତାରେ ଭୂମିରେ ପଡ଼ିଗଲା। ପରଦିନ ସକାଳେ ଝଡ଼ ଟିକିଏ କମିଗଲା, କିନ୍ତୁ ପରବର୍ତ୍ତୀ ପରିସ୍ଥିତି ଏକ ଯୁଦ୍ଧକ୍ଷେତ୍ର ଠାରୁ କମ୍ ନଥିଲା। ଉପୁଡ଼ି ପଡ଼ିଥିବା ଗଛ, ଭାଙ୍ଗା ରାସ୍ତା, ଘର ନଷ୍ଟ ଏବଂ ଲୋକମାନେ ରାତିର ଆତଙ୍କ ସେମାନଙ୍କ ଆଖିରେ ଏବେ ବି ବଞ୍ଚି ରହିଛି। ଉଦ୍ଧାର ଦଳ ପହଞ୍ଚିଲେ, ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା, ଆହତମାନଙ୍କୁ ଚିକିତ୍ସା ପାଇଁ ନିଆଯାଇଥିଲା, କିନ୍ତୁ ବହୁତ କିଛି ପଛରେ ରହିଗଲା। ଡିଟାୱା ତାର ଛାପ ଛାଡ଼ି ଯାଇଥିଲା, ଗଭୀର ଏବଂ ଯନ୍ତ୍ରଣାଦାୟକ। ଝଡ଼ ଚାଲିଗଲା, କିନ୍ତୁ ପ୍ରଶ୍ନ ରହୁଛି, ଆମେ କ'ଣ ପ୍ରକୃତିର ଚେତାବନୀକୁ ହାଲୁକା ଭାବରେ ନେଉଛୁ? ସମୁଦ୍ର ଶାନ୍ତ ହୋଇଯାଇଛି, କିନ୍ତୁ ଏହାର ଗଭୀରତାରେ ଏକ ବାର୍ତ୍ତା ଅଛି ଯେ ପାଗ ପରିବର୍ତ୍ତନ ହେଉଛି, ଝଡ଼ ଆହୁରି ଶକ୍ତିଶାଳୀ ହେଉଛି ଏବଂ ପ୍ରସ୍ତୁତି ଆଉ କେବଳ ଆବଶ୍ୟକ ନୁହେଁ, ଏହା ବାଧ୍ୟତାମୂଳକ। ଡିଟାୱା ଚାଲିଗଲା, କିନ୍ତୁ ଏହା ଆମକୁ ଦେଖାଇଲା ଯେ ଯେତେବେଳେ ପ୍ରକୃତି କଥା କୁହେ ଆମକୁ ଶୁଣିବାକୁ ପଡ଼ିବ, କାରଣ ପରବର୍ତ୍ତୀ ସମୟରେ ହୁଏତ ଆମେ ଏତେ ସମୟ ପାଇନପାରୁ। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ଏବଂ ଏହିପରି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ସେୟାର କରି ଆପଣଙ୍କ ପ୍ରିୟଜନଙ୍କୁ ମଧ୍ୟ ଜଣାନ୍ତୁ। ଜୟ ହିନ୍ଦ।